ସେମାନେ ଏଠୁ ରହିକି କରିକି ଯିବେ। ସେମାନେ ଏଠି ରହିକି କରିକି ଯିବେ ଲାଷ୍ଟକୁ ଆଉ। ନାଇଁ ମ ମାନେ ତାରି ମନ୍ଦିରଟା ସେ ପକା ସାରି କମ୍ପ୍ଲିଟ୍ କରିଦବ। ହଁ ମନ୍ଦିର କରିକି ଯିବ ସକାଳେ କହିଲାନି। ମନ୍ଦିରଟା ମୁଁ କରିଦେଇକି ଯିବି ଯେମିତି ହେଲେ ସେ କହୁଛି ମାନେ ଏ ସୁଦାମ ଭାଇ ଇଏ ରାଧାକୁ କହିବନି ଆସେ ପାଇପରେ ନବ ଶୋଇବ। ରାଧା ନାହିଁ? ଓ ପାଇପ ନବାକୁ କହୁଥିଲେ କଣ ଯେ? ଏ ପାଇପରା ଖୋଲିନାହାନ୍ତି କି? ବୁଲେଇକିନା ଶେଷ ବାଟେ ହେଇଥିବ ପ୍ରାୟ ଆଉ।